ଓଡ଼ିଶା ସରକାରର ପ୍ରଭାବଶାଳୀ ମନ୍ତ୍ରୀମାନେ ଆସିକରି ସୋନପୁର ଟାଉନ୍ ହଲ୍ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର ଆରମ୍ଭ କଲେ ଏବଂ ଆଜି ଜିଲ୍ଲାରେ ଗୋଟେ ପାଲା ଲାଗିଛି, ସବୁଆଡ଼େ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ନାଁରେ ଭୋଜିଭାତ କରୁଛନ୍ତି। ବିଜେପି ଏବଂ କଂଗ୍ରେସର କର୍ମୀମାନଙ୍କୁ ଯେଭଳି ଭାବରେ ହିଂସା ଆଚରଣ କରାଯାଇଛି, ଯେଭଳି ଭାବରେ ବିଜେପିର ନଗର ସଭାପତି ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଜିଲ୍ଲା ବାହାରର ଗୁଣ୍ଡାମାନେ ଆସିକରି, ଗେଣ୍ଡା ଦଳର ଗୁଣ୍ଡାମାନେ ଆସିକରି ଆକ୍ରମଣ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଏଠାକାର ଭାରତୀୟ ଜନତା ବିଜେଡ଼ିର ମନ୍ତ୍ରୀ ନିରଞ୍ଜନ ବାବୁ ପଦ୍ମନାଭ ବାବୁଙ୍କୁ ପରାମର୍ଶ ଦେଉଛୁ କି ଅହିଂସା ଆଚରଣ ପରିତ୍ୟାଗ କରନ୍ତୁ ଏବଂ ବିରୋଧୀ ଦଳର ସମାଲୋଚନାକୁ ଗ୍ରହଣ କରିବା ଶିଖନ୍ତୁ। ବିରୋଧୀ ଦଳ ଯେଉଁ ବିଷୟରେ ତାଙ୍କୁ ସମାଲୋଚନା କରୁଛି ସେ ବିଷୟକୁ ସମାଧାନ କରିବାର ଶିଖନ୍ତୁ, ଏକ ନୂଆ ପରମ୍ପରା ସୃଷ୍ଟି କରନ୍ତୁ। ଯଦି ତାଙ୍କ ପଟୁ ଟେକାଟେ ମରା ହେବ ତାହେଲେ ଆମ ପଟୁ ଇଟାଟେ ଆମେ ମାରିପାରିବୁ, ଆମର ସେତିକି ସକ୍ଷମ ଅଛି, ବିଜେପି ଏ ଜିଲ୍ଲାରେ ସକ୍ଷମ ଅଛି, ଚାହିଁଲେ ଆମେ ବି ତାର ପ୍ରତିଉତ୍ତର ଦେଇପାରିବୁ। ଅହିଂସାର ପ୍ରତିଉତ୍ତର ବା ହିଂସାର ପ୍ରତିଉତ୍ତର ହିଂସାରେ ଦେବାକୁ ଆମେ ଚାହୁଁନାହିଁ, ଆମେ ସବୁବେଳେ ତାଙ୍କୁ ପରାମର୍ଶ ଦେବାକୁ ଚାହୁଁଛୁ। ଏବଂ ଆଜି ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି DHS ସୋନପୁରରେ, କିଡ଼ନୀ ରୋଗୀମାନଙ୍କୁ 5 ମାସ ହେଲା କିଡ଼ନୀ ରୋଗୀମାନେ ମେଡ଼ିସିନ୍ ପାଉନାହାନ୍ତି, ମାଗଣା ମେଡ଼ିସିନ୍ ବନ୍ଦ ହୋଇଯାଇଛି, ଗୁଡ଼ାଏ ଶହ ଶହ କିଡ଼ନୀ ରୋଗୀ ଆଜି ମୃତ୍ୟୁମୁଖରେ ପଡ଼ୁଛନ୍ତି, ହଜାର ହଜାର ଟଙ୍କା ଦେଇକରି ବାହାରୁ କିଣିକିରି ଖାଉଛନ୍ତି। ଆଜି ଜିଲ୍ଲାରେ ଡାକ୍ତର ସଂଖ୍ୟା ଅଧାରୁ ଆହୁରି କମ୍ ରହିଛନ୍ତି, ଜିଲ୍ଲା ସଦର ମହକୁମାରେ ତ ଡାକ୍ତର ସଂଖ୍ୟା ଶୂନ ଭଳିଆ ରହିଛି, ଯେତିକି ରହିବା କଥା ତାର 30%ରେ ଚାଲିଛି। ବେଡ଼୍ର ଅଭାବ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ରହିଛି ଏବଂ ନୂଆ ଡାକ୍ତରଖାନା ଏପର୍ଯ୍ୟନ୍ତ ତିଆରି ହୋଇନାହିଁ, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗ। କାର୍ଡ଼ ବାଣ୍ଟିବା ପ୍ରହସନ ବନ୍ଦ କରନ୍ତୁ, ଜମିକୁ ଆସନ୍ତୁ ଏବଂ ଜମିରେ ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧା ରହିଛି ତାକୁ ଦୂର କରନ୍ତୁ, ହିଂସା ପରିତ୍ୟାଗ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ହିଂସା ଆଚରଣ କରିବ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବେ ନାହିଁ। କୌଣସି ପ୍ରକାର ଅପ୍ରୀତିକର ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ମାନ୍ୟବର ନିରଞ୍ଜନ ବାବୁ, ମାନ୍ୟବର ପଦ୍ମନାଭ ବାବୁ ଆପଣ ଦାୟୀ ରହିବେ।